ମୁଁ ମୋର ଜୀବନରେ ଦେଖିନଥିଲି ଯେ ଗୋଟେ ପୀଡ଼ିତା ଏତେ ସମ୍ମାନ ପାଇବା କଥା। ମୁଁ ସାଙ୍ଗରେ ଯେହେତୁ ରହୁଛି ବଡ଼ବାପା ହିସାବରେ ମୁଁ ଦେଖୁଛି ସେ ଯେତେବେଳେ ଝିଅର ମାଆକୁ ଦେଖୁଛନ୍ତି ସେମାନେ ଚୌକିରେ ଠିଆ ଉଠିକରି ସମ୍ମାନ ଦେଉଛନ୍ତି ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି ଏବଂ ତାଙ୍କ ଉପରେ ବିଶ୍ୱାସଟା ବଢ଼ଉଛି। 294 କକାର ପୁତ୍ର ଅଛୁଁ ଆମର ବ୍ୟକ୍ତିଗତ କେ କିଛି ଖରାପ ବି ହେଇପାରେ କିନ୍ତୁ ବ୍ୟକ୍ତିଗତ କେ ନିଆନୁ ନେବେ ଇ ଇସ୍ୟୁରେ ଯଦି କାହାର ବ୍ୟକ୍ତିଗତ କୌଶିକ ମେରକେ ଆନବାର ଅଛି କି ମୋର ବଡ଼ବାପାକେ ଆନବାର ଅଛି କି ଛୋଟ ବାପାକେ ଆନବାର ଅଛି ଆନିପାରନ୍। ତେଣୁ ମିଡ଼ିଆ ଭାଇମାନଙ୍କୁ ଆର ପାରେ ଧନ୍ୟବାଦ ଦେଉଛୁଁ। ଏ କଥାଟା ଲୋକଲୋଚନକେ ଯେତେରୁ ଯେତେ ଆନବେ ଆମେ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବାର ଲାଗି ସହଯୋଗ କରିବା ସେ ହିସାବରେ ଆପଣମାନେ କରିବେ ବୋଲି ମୋର ଆଶା ରଖୁଛେ। ପୁରା ଖୁସି ଅଛୁ। ସେ ଦାବିପତ୍ରରେ ଆମେ ଫାଷ୍ଟ ଏଡ୍ କୋର୍ଟରେ ଟ୍ରାଏଲ ହେଉ ବୋଲିକରି ଦେଲୁ ଏବଂ କଲେକ୍ଟର ତାଙ୍କର ନିଜ ଟୁଣରୁ କହିଲେ ମୁଁ ପୀଡ଼ିତ ପରିବାର ପାଖକୁ ଯିବି ଏବଂ ପୀଡ଼ିତ ପରିବାର ଯେକୌଣସି ଜିନିଷ ହେଲେ ମୁଁ ସାହାଯ୍ୟ କରିବି। ବ୍ୟକ୍ତିଗତ ତାଙ୍କର ନମ୍ବର ପୀଡ଼ିତର ମାଆକେ ଦେଲେ, ମାଆ ଆପଣଙ୍କର ଯାହା ଅସୁବିଧା ହେଇଥିବ ଏହି ନମ୍ବରରେ ଫୋନ୍ କରିବ। ଆଉ ସେ ଆଶ୍ଚର୍ଯ୍ୟ ଲାଗୁଛି ଏସ୍ପି କଲେକ୍ଟର ଡିଜିଙ୍କୁ ଯେତେବେଳେ ସେ ମାଆକୁ ଦେଖୁଛନ୍ତି ସେମାନେ ଖାଡ଼ା ହୋଇକରି ନମସ୍କାର କରୁଛନ୍ତି। ମୁଁ ମୋର ଜୀବନରେ ଦେଖିନଥିଲି ଯେ ଗୋଟେ ପୀଡ଼ିତା ଏତେ ସମ୍ମାନ ପାଇବା କଥା। ମୁଁ ସାଙ୍ଗରେ ଯେହେତୁ ରହୁଛି ବଡ଼ବାପା ହିସାବରେ ମୁଁ ଦେଖୁଛି ସେ ଯେତେବେଳେ ଝିଅର ମାଆକୁ ଦେଖୁଛନ୍ତି ସେମାନେ ଚୌକିରେ ଠିଆ ଉଠିକରି ସମ୍ମାନ ଦେଉଛନ୍ତି ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି ଏବଂ ତାଙ୍କ ଉପରେ ବିଶ୍ୱାସଟା ବଢ଼ଉଛି।